ଅଜଣା ପଥର ବାଟୋଇ ମୁଁ, ଅଭୁଲା ଦିନର ତାରିଖ ମୁଁ। ଯେବେ ଭାବେ ବସି ଜୀବନର ସେହି ପୁରୁଣା ଦିନକୁ, ଲାଗୋଇ ଅନ୍ଧାରେ ଛାଇଟେ ମୁଁ। ନିସ୍ତବ୍ଧ ମନର କାହାଣୀ ମୁଁ, ଶୂନ୍ୟ ହୃଦୟର ଯନ୍ତ୍ରଣା ମୁଁ। ରାତ୍ରି ଗଭୀରରେ ଯେବେ ସ୍ପର୍ଶ କରେ ଚନ୍ଦ୍ରର ଜ୍ୟୋତ୍ସ୍ନାକୁ, ଚନ୍ଦ୍ର ଅଭିମାନ ଲାଗୋଇ ମୁଁ। ଫୁଲର ମଳିନ ପାଖୁଡ଼ା ମୁଁ, ଝରଣା ସ୍ରୋତର ବାଧକ ମୁଁ। ଯେବେ ହସୁଥାଏ ଶୂନ୍ୟ ଦର୍ପଣରେ ଚାହିଁକି ନିଜକୁ, ଲାଗୋଇ ଦୁଃଖର ଚୁମ୍ବକ ମୁଁ। ମନର ଅକୁହା କଥାଟେ ମୁଁ, ସ୍ୱପ୍ନ ନାଟକର ନାୟକ ମୁଁ। ଯେବେ କରେ ମୁହିଁ ଅପେକ୍ଷା ନିଜର ପ୍ରେମର ସ୍ମୃତିକୁ, ଲାଗୋଇ ହତାଶ ପ୍ରେମିକ ମୁଁ। ଉଚ୍ଚ ଅଭିଳାଷୀ ମନଟେ ମୁଁ, ଦିବା ସ୍ୱପ୍ନ ଦେଖା ଆଖିଟେ ମୁଁ। ଯେବେ ଚେଷ୍ଟା କରେ ଗଢ଼ିବାକୁ ନିଜ ସ୍ୱପ୍ନର ସଦ୍ମକୁ, ଲାଗୋଇ କଲମେ ସ୍ୟାହିଟେ ମୁଁ।